ସୁପ୍ରଭାତ। ପହିଲି ରଜର ମୋ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆପଣଙ୍କୁ ବିଶେଷ ଅନୁରୋଧ କରିବି ଯେ ନିଶ୍ଚିତ ଭାବରେ ମୋ କଥାଟିକୁ ଆପଣମାନେ ଶୁଣିବେ, ଏତିକି ମୋର ଆଶା। ଆଜି କଥାବସ୍ତୁ ଅଛି ମୋ ମିଛୁଆ ବାପାର କାହାଣୀ। ଛୋଟଟିଏ ହେଇଥିଲି, ପାଠକୁ ବହୁତ ଡରୁଥିଲି। ମା ବି ମାରୁଥିଲା, ବାପା କିନ୍ତୁ ମାରନ୍ତିନି। ଗୋଟେ ବୋଲି ପୁଅ ବୋଲି ସ୍ନେହ କରନ୍ତି। ପାଖରେ ଆସି ଅଜଟ କରେ, ବାପାଙ୍କ କୋଳରେ ଲୁଚିଯାଏ। ବାପା ମିଛ କଥା କହନ୍ତି ତ ମା ବିଚାର କରିବେ, କିନ୍ତୁ କେବେ ତ କାହିଁ ବିଚାର କରିନାହାନ୍ତି। ତାପରେ ସ୍କୁଲ ଯାଏ, ଅନେକ ଆବଶ୍ୟକତା, ରବର, ପେନସିଲ, ଡଟ୍, ଖାତା, ଯନ୍ତ୍ରବାଂଶର ଆବଶ୍ୟକତା। ବାପା ଖାଲି ମିଛ ପ୍ରତିଶ୍ରୁତି, ଆଜି ମୁଁ କାହାର କାମକୁ ଯାଏ, କାଲି ଟଙ୍କା ଆଣିଲେ ତୋ ପାଇଁ ନୂଆ ନୂଆ ଜିନିଷ କିଣିବି। କିନ୍ତୁ କେବେ କାହିଁ ତ ଦେଇନାହାନ୍ତି। କଷ୍ଟମଷ୍ଟେ ଯାହା ହଉ ପିଲାମାନଙ୍କ ଠାରୁ ମାଗି ଯାଚି ଆଡ଼ଜଷ୍ଟ କରି ନେଇଛି। ବଡ଼ ହେଲି, ଟ୍ୟୁସନଟେ କହିଲି। ବାପା କହିଲେ, ଏ ବର୍ଷଟା ଚଳିଯା, ଆସନ୍ତା ବର୍ଷକୁ ମୁଁ ତୋର ଭଲ ବ୍ୟବସ୍ଥା କରିଦେବି। କାରଣ ଏ ବର୍ଷ କିଛି ମହାଜନଙ୍କର କରଜ ଅଛି ତ, ତା ସୁଝିଯାଉ, ମୁଁ ତୋତେ ଆର ବର୍ଷକୁ ଭଲ ଜାଗାରେ ଟ୍ୟୁସନ ଦେବି। କାହିଁ ତ ଦେଇନାହାନ୍ତି କେବେ। ଯାହା ହଉ, ଏମିତି ସମୟ ବିତିଗଲା ପରେ ଆଗକୁ ଆଗକୁ ଚାଲିଲି, କିନ୍ତୁ ଏ ମିଛ ପ୍ରତିଶ୍ରୁତି ଗୋଟେ ପରେ ଗୋଟେ ଖାଲି ଶୁଣି ଚାଲିଲି। କଲେଜରେ ପଢ଼ିଲେ ଗୋଟେ ସାଇକେଲ ଦରକାର, ଭଲ ସାଇକେଲଟିଏ ଦରକାର, କିନ୍ତୁ ସାଇକେଲଟିଏ ନଥିଲା। ବାପା ପାଇଥିବା ସେଇ ଆଇଆର୍ଡିପି ଲୋନ୍ 85 ମସିହାର ସେ ତାଙ୍କର ସେ ପୁରୁଣା ଡାକୋଟା ବିମାନ ଭଳି ସେ ସାଇକେଲଟା ଥିଲା। 24 ଇଞ୍ଚ ସାଇକେଲ, ଗୋଡ଼ ପାଉନଥିଲା। ସେ ସାଇକେଲଟିକୁ ନେଇକି ଆଗରପଡ଼ା କଲେଜ ଗଲି। ପିଲାମାନେ ଦେଖି ହସିଲେ। ବାପା ସବୁବେଳେ କହନ୍ତି, ଏ ବର୍ଷଟା ଚଳିଯା କଷ୍ଟମଷ୍ଟେ, ମୁଁ ପୁଣି ଆସନ୍ତା ବର୍ଷ ଧାନ ବିକ୍ରି କଲେ ତୋର କରିଦେବି। ଧାନ ସିଜନ ଆସିବ, ବିଲକୁ ଯାଇ ଧାନ କାଟୁ। ବାପା କୁହନ୍ତି, ଆଜି ଧାନ କାଟି ସାରିଦେବା ବିଲ, ଆମେ ଆର ହାଟ ପାଳି ମାଛ ଆଣି ଖାଇବା। କିନ୍ତୁ ମହାଜନଙ୍କ କରଜ ସୁଝୁ ସୁଝୁ ପଇସା ବି ନଥାଏ। ସେ ମାଛ ଖାଇବା ତ ସବୁ ଦୂରର କଥା, ସେ କଥା ବି ଆଉ ମନେ ନଥାଏ। ଏମିତି ସମୟ ବିତିଗଲା। ଭଲ ପ୍ୟାଣ୍ଟ ସାର୍ଟ ଖଣ୍ଡେ ପିନ୍ଧିବା ପାଇଁ ଅଳି କଲି। ବାପା କହନ୍ତି, ତ ସେଇ ପୁରୁଣା ପ୍ୟାଣ୍ଟ ସାର୍ଟରେ ଚଳିଯା, ପୁଣି ଆସନ୍ତା ବର୍ଷକୁ ଧାନ ବିକ୍ରି କଲେ ମୁଁ ତୋର ନୂଆ ପ୍ୟାଣ୍ଟ ସାର୍ଟ କରିଦେବି। ଏମିତି କେତେ ମିଛ ପ୍ରତିଶ୍ରୁତି। ବନ୍ଧୁଗଣ, ବାସ୍ତବରେ ସେ ମିଛ ପ୍ରତିଶ୍ରୁତି ଗୁଡ଼ାକ ମୁଁ ସେତେବେଳେ ବୁଝିପାରୁନଥିଲି। ମନେ ମନେ ବି ଟିକେ ରାଗ ଆସୁଥିଲା ଯେ ମୋତେ କାହିଁକି ଏମିତି ଦଉନାହାନ୍ତି। ଚେଷ୍ଟା କଲି ଯେ ନିଜେ କିଛି କରିବା ପାଇଁ। ଟ୍ୟୁସନ୍ କଲି, ଟ୍ୟୁସନ୍ ଜୀବନ ଆରମ୍ଭ କଲି। ପ୍ରଥମେ ଯେତେବେଳେ ମୁଁ ଗୋଟେ ଡିଗ୍ରୀ ସାର୍ଟିଫିକେଟ୍ ହାସଲ କରିସାରିଲା ପରେ ଟ୍ୟୁସନ୍ଟେ ଜୀବନ ଆରମ୍ଭ କଲି। ଯାହା କିଛି ପଇସା ପକେଟକୁ ଆସିଲା, କିଛି କିଛି ଯାହା ଭାବୁଥିଲି, ସାର୍ଟ ଖଣ୍ଡେ, ପ୍ୟାଣ୍ଟ ଖଣ୍ଡେ, ଜୋତା ଖଣ୍ଡେ କିଣିଲି। ବାପା ଦେଖିଲେ, କହିଲେ, ବାଃ, ବହୁତ ଭଲ ହେଇଛି। ଉଚ୍ଚଶିକ୍ଷା ପାଇଗଲି, ଘରେ ଟଙ୍କା ନାହିଁ, କରିବେ କେମିତି ଉଚ୍ଚଶିକ୍ଷା? ସାଙ୍ଗମାନେ ସବୁ, ଯେଉଁ ସାଙ୍ଗମାନଙ୍କ ବାପାମାନଙ୍କର ପଇସା ଥିଲା, ସେମାନେ କିଏ ଡକ୍ଟରେଟ୍ ପାଇଗଲେଣି ତ କିଏ ବଡ଼ ବଡ଼ ଅଫିସ କ୍ୱାର୍ଟରରେ ବଡ଼ ବଡ଼ ଚାକିରି ସବୁ କରିଗଲେଣି। ଯେହେତୁ ଚାକିରି କରି ନୈତିକ ସାହସ ନଥିଲା ସେମାନଙ୍କ ସହିତ ଯୋଗାଯୋଗ କରିବାକୁ। କ'ଣ କରିବି? ଯାହା ହଉ, ଖାଲି ଫେସବୁକରେ ଦେଖେ ମୋ ସାଙ୍ଗ ଅମୁକ ହେଇଛି, ସମୁକ ହେଇଛି, ସମୁକ ହେଇଛି। ବାପା କୁହନ୍ତି, ତଥାପି ମିଛ ପ୍ରତିଶ୍ରୁତି ଦିଅନ୍ତି, ତୁ ପରିଶ୍ରମ କରୁଛୁ, କେବେ ବିଫଳତା ହାସଲ କରିବୁନି, ନିଶ୍ଚିତ ଦିନେ ନା ଦିନେ ସଫଳ ହେବୁ। ଟିକେ ଆଉ ଅପେକ୍ଷା କରିଗଲେ ହୁଅନ୍ତାନି? ଯାହା ଏମିତି ଗୋଟେ ଗୋଟେ ମିଛ ପ୍ରତିଶ୍ରୁତିର, ବାପାଙ୍କ ଠାରୁ ଏ ମିଛ ପ୍ରତିଶ୍ରୁତିର ପାହାଡ଼ ଖାଲି ଆଗରେ ଠିଆ କରିଦିଅନ୍ତି। ଏସନ କରିହେବନି, ଆରସନ କରିବି, ଏଟା କର ନା ଆଉ ଗୋଟେ କରିଦେବି। କିନ୍ତୁ ଯେତେବେଳେ ମୁଁ ସମ୍ପୂର୍ଣ୍ଣ ରୂପେ ବଡ଼ ହେଇଯାଇଥିଲି, ଭାବୁଥିଲି ବାପାଙ୍କର ମିଛ ପ୍ରତିଶ୍ରୁତିଟା କାହିଁକି ସେ ଦିଅନ୍ତି। କାରଣ ଜଣେ ଗରିବ ଘରେ ଜନ୍ମ ହେବା ଏବଂ ଜୀବନ ସହିତ ସଂଘର୍ଷ କରିବା ଏବଂ ବାପା ମାଙ୍କ ଠାରୁ ବହୁତ ଆଶା କରିବା, ଯେଉଁମାନେ ବି ମୋ ବନ୍ଧୁମାନେ ଦେଖୁଛନ୍ତି, ସେ ଜୀବନକୁ ନିଶ୍ଚିତ ବୁଝିପାରିଥିବେ। ଏବଂ ଶେଷରେ ମୁଁ ଯେତେବେଳେ ଚାକିରି କରି ଆପଏଣ୍ଟମେଣ୍ଟ ଅର୍ଡ଼ରଟି ନେଇକି ଆସି ବାପାଙ୍କୁ ଦେଲି, ବାପା କ'ଣ କହିଲେ ଜାଣନ୍ତୁ? "ଆଜି ବୁଝିଲୁ ତ, ମୁଁ କାହିଁକି ସେଦିନ ଜଣେ ମିଛୁଆ ମିଛ କଥା ତତେ କହୁଥିଲି? ଏଇ ମିଛୁଆ ବାପ ନ ହୋଇଥିଲେ ତୁ ଆଜି ଆସି ଏଇ ଆପଏଣ୍ଟମେଣ୍ଟ ଅର୍ଡ଼ରଟା ମୋ ହାତରେ ଧରେଇ ଦେଇନଥାନ୍ତୁ।" ବନ୍ଧୁଗଣ, ମୁଁ ସେ ସେଦିନ ବୁଝିପାରିଥିଲି ଯେ ବାସ୍ତବରେ ଏ କେଇ ପଦ ମିଛ କଥା ମୋ ଜୀବନକୁ ପରିବର୍ତ୍ତନ କରିଦେଇଥିଲା। ତେବେ ଆଜି ସେଇ ମିଛୁଆ ବାପର କାହାଣୀ ଜଣେ ସତ ବାପକୁ ତିଆରି କରିଛି ଏବଂ ତାରି ଭିତରେ ସେ ମିଛୁଆ କାହାଣୀର ଯେଉଁ ପ୍ରେରଣା, ବନ୍ଧୁଗଣ, ତାହାର ସ୍ୱାଦ ନିଶ୍ଚିତ ନିଆରା ଅଟେ। ରହିଲି, ଜୟ ଜଗନ୍ନାଥ। ପୁଣି ଆଉ ଗୋଟିଏ ଆପଣଙ୍କୁ ଆସିକି ଭେଟିଦେବି ଯେ ସତୁଆ ବାପର କାହାଣୀ। ରହୁଛି, ଜୟ ଜଗନ୍ନାଥ।